ନା, ନିଶ୍ଚିତ ଭାବରେ ଇଏ ଭାରତବର୍ଷ ପାଇଁ ଏକ ଗର୍ବ ଗୌରବର ଦିନ ଆଜି, ଗର୍ବ ଗୌରବର ସମୟ ବି। ଯେଉଁଭଳି ଭାବରେ ଅତ୍ୟନ୍ତ କାଲିବ୍ରେଟେଡ୍ ୱେରେ କେବଳ ଆତଙ୍କବାଦୀ ଆଡ୍ଡାଗୁଡ଼ିକ ଧ୍ୱଂସ କରିବାକୁ ଯେଉଁଭଳି ଭାବରେ ପ୍ରତିଶୋଧ ନେବାକୁ ଭାରତବର୍ଷ ଏ ଯୋଜନା କଲା ଏବଂ ସେ ଯୋଜନାକୁ ରୂପାୟନ ବି କଲା ଏବଂ ନଅଟି ଜାଗାରେ ଷ୍ଟ୍ରାଇକ୍ କରିକି ଯେଉଁଭଳି ଭାବରେ ଆତଙ୍କବାଦୀ ଆଡ୍ଡାଗୁଡ଼ିକ ଧ୍ୱଂସ କରାଯାଇଛି, ଇଏ ସମଗ୍ର ବିଶ୍ୱରେ ଭାରତବର୍ଷର ପ୍ରତିପତ୍ତିକୁ ଏବଂ ଭାରତବର୍ଷର ମିଲିଟାରୀ ଫୋର୍ସର ଦକ୍ଷତାକୁ ପୁରାପୁରି ଭାବରେ ପ୍ରମାଣିତ କରିଛି। ଏବଂ ଏକଥା ସ୍ପଷ୍ଟ ହୋଇଛି ଯେ ଭାରତବର୍ଷର ଜଣକ ଉପରେ ବି, ଜଣେ ଭାରତୀୟକୁ ଆକ୍ରମଣ କଲେ ତାର ପ୍ରତି ଆକ୍ରମଣରେ ତାର 10 ଗୁଣା ଜବାବ ଦିଆଯିବ। ଯେଉଁ କଥା ମାନ୍ୟବର ପ୍ରଧାନମନ୍ତ୍ରୀ ପ୍ରଥମ ଦିନ କହିଥିଲେ ଯେ କଠୋରତାର ସହିତ ଜବାବ ଦିଆଯିବ ବୋଲି, ଆଜି ସେଇଭଳି ଏକ ସ୍ଥିତି ହେଇଛି। ନିଶ୍ଚିତ ଭାବରେ ଯେଉଁ ଅପରେସନ୍ ସିନ୍ଦୁରର ନାମ, ଯେଉଁଭଳି ଭାବରେ ଅନେକ ମହିଳାଙ୍କୁ ତାଙ୍କ ସାମ୍ନାରେ ତାଙ୍କର ସ୍ୱାମୀମାନଙ୍କୁ ହତ୍ୟା କରିବାର ଯେଉଁ ଜଘନ୍ୟ କାମ ପାକିସ୍ତାନୀ ଆତଙ୍କବାଦୀ କରିଥିଲେ, ତାର ପାଲଟା ଜବାବକୁ ଅପରେସନ୍ ସିନ୍ଦୁର ରଖିବା ନିଶ୍ଚିତ ଭାବରେ ମୁଁ ଭାବୁଛି ଏକ ଯଥାର୍ଥ ନାମ। ଏବଂ ତାର ଯେଉଁଭଳି ଭାବରେ ଏବଂ ଯେଉଁ ଦକ୍ଷତାର ସହିତ ଏ କଥାକୁ ପରିପାଳନ କରାହେଇଛି, ସିଏ ବି ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ଗର୍ବ ଗୌରବର କଥା।